devotion. Call it a mom's adoration. Foundation, a special bond of creation. Ha! ଦର୍ପଣର ସମ୍ମୁଖରେ ସେ ସୁନ୍ଦର ଚେହେରା ଯାହାକୁ ସ୍ପର୍ଶ କରିବା ପାଇଁ ସବୁ ଜୀବର ତମନ୍ନା ଥିଲା। ସେ ସୁନ୍ଦର ସ୍ୱର ଯାହା ସମସ୍ତଙ୍କୁ ବିମୋହିତ କରୁଥିଲା। ସେ ସୁନ୍ଦର ଚାହାଣୀ ଯାହା ପାଇଁ ସବୁ ଅସାଧ୍ୟ ସାଧ୍ୟ ହୋଇଯାଉଥିଲା। ସେ ସୁନ୍ଦର ସ୍ମିତ ହାସ୍ୟ ଯାହା ହୃଦୟର ସ୍ପନ୍ଦନକୁ ଦ୍ୱିଗୁଣିତ କରିଦେଉଥିଲା। ସେ ସୁନ୍ଦର ସ୍ପର୍ଶରେ ଏ ଶରୀରରେ ଶିହରଣ ସୃଷ୍ଟି ହୋଇଯାଉଥିଲା। ସକାଳ ସୂର୍ଯ୍ୟର ପହିଲି କିରଣର ସ୍ପର୍ଶରେ ମୁଖ ଜ୍ୱଳନ ହେଉଥିଲା, ଯାହାକୁ ଦେଖିବା ପାଇଁ ସକାଳରୁ ସଞ୍ଜ ଯାଏ କୋଳାହଳ ଥିଲା। ଆଜି ହଠାତ୍ ସେସବୁ ମଉଳିଗଲା, ସବୁକିଛି ସ୍ତବ୍ଧ ହୋଇଗଲା। ପ୍ରିୟ ପାତ୍ର ଘୃଣାର ପାତ୍ର ହୋଇଗଲା। ଯାହାକୁ ଦର୍ଶନ କରିବା ପାଇଁ, ଯାହାର ଦର୍ଶନ ପାଇବା ପାଇଁ କୋଶ କୋଶ ପଥ ଅତିକ୍ରମ କରି ଆସୁଥିବା ସେହି ଜନସମାଜ ଆଜି ତାର କଥା ଶ୍ରବଣ ମାତ୍ରେ ଅନତି ଦୂରକୁ ଦିଶା ପ୍ରବର୍ତ୍ତାଇ ଦେଉଛି। ଅଦିନିଆ ଝଡ଼ ତୋଫାନ ପରି ଗୋଲାପୀ ଜୀବନ ସମ୍ପୂର୍ଣ୍ଣ ରୂପେ ଫିକା ପଡ଼ିଗଲା। ସେ ସୁନ୍ଦର ସୁନେଲି ସ୍ୱପ୍ନ ଭାଙ୍ଗିଗଲା ପରି ଅହେତୁକ ସ୍ମୃତି ସବୁ ବିସର୍ଜନ ହୋଇଗଲା। ଦୃଶ୍ୟମାନ ସେ ସୁନ୍ଦର ଶଶୀ ସଦୃଶ ମୁଖ ଆଜି କଳଙ୍କିତ। କେଉଁ ଗୋଟେ ବଡ଼ ରୋଗ କାରଣରୁ ସେ ଯୁବତୀର ରୂପ ଆଜି ସମାଧି ହୋଇଗଲା। ଯୌବନର ବାସ୍ନା ସବୁଦିନ ପାଇଁ ଉଭେଇଗଲା। ଦିନକୁ ଦିନ ସେ ଧରାପୃଷ୍ଠରେ ବୋଝ ସଦୃଶ ହୋଇ ରହିଲା। ସତରେ ସତରେ କ'ଣ ତାକୁ ମିଳୁଥିବା ସେଇ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ସମ୍ମାନ ତାର ସୁନ୍ଦର ଚେହେରାର ଉପମା ଥିଲା? ଆଉ ସେସବୁ ହଠାତ୍ ସମାଧି ହୋଇଗଲା ଯେବେ ତାର ସୁନ୍ଦରତା ଅସୁନ୍ଦରତାରେ ପରିଣତ ହୋଇଗଲା। କ'ଣ ଆମେ ଲୋକଙ୍କୁ ନା ତାଙ୍କର ଆକର୍ଷଣୀୟ ଚେହେରା ପଛରେ ଆକର୍ଷିତ ହୋଇଯାଉ? ଆମେ ଲୋକଙ୍କୁ ଭଲ ପାଉ ନା ତାଙ୍କର ସେ ସୁନ୍ଦର ଚେହେରାକୁ ଭଲ ପାଉ? ହୃଦୟକୁ ପଢ଼ିପାରୁ ନା ସେ ସୁନ୍ଦର ମୁଖରେ ଲେଖା ହେଇଥିବା ସେ ସ୍ମିତ ହାସ୍ୟର ରହସ୍ୟକୁ ପଢ଼ିପାରୁ? ଆମେ ନିଜର ମାନବିକତାକୁ ପଛରେ ପକାଇ ତାଙ୍କୁ ଆମେ ଲାଞ୍ଛନା ଦେଉ। କେବଳ କ'ଣ ଆମେ ଉଭେଇ ଯାଉ ତାଙ୍କର ସେ ସୁନ୍ଦର ଚେହେରାରେ?